33 କୋଟି ଦେବତା ହିନ୍ଦୁ ଧର୍ମରେ ଅଛନ୍ତି ବୋଲି ଆମେ ସମସ୍ତେ ଶୁଣି ଆସିଛୁ। ତେବେ କ'ଣ ସତରେ 33 କୋଟି ଦେବାଦେବୀ ହିନ୍ଦୁ ଧର୍ମରେ ଅଛନ୍ତି? କ'ଣ ଏହା ପଛରେ ପ୍ରକୃତ ରହସ୍ୟ? ଏହି ଭିଡ଼ିଓରେ ଆଜି ମୁଁ 33 କୋଟି ଦେବ ସମସ୍ତଙ୍କର ନାମ କହିବା ସହ ସମସ୍ତଙ୍କ ବିଷୟରେ କହିବି ମଧ୍ୟ, ଖୁବ୍ କମ୍ ସମୟରେ ଅତି ସାଧାରଣ ଭାଷାରେ। ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣମାନଙ୍କ ସ୍ୱାଗତ କରୁଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଓଡ଼ିଆକୁ। ତେବେ ଚାଲନ୍ତୁ ବିଳମ୍ବ ନ କରି ଆରମ୍ଭ କରିବା ଆମର ଆଜିର ବିଷୟ ଉପରେ ଚର୍ଚ୍ଚା। ତେବେ ଚାଲନ୍ତୁ ଜାଣିନେବା ପ୍ରଥମେ ହିନ୍ଦୁ ଧର୍ମ ବିଷୟରେ କିଛି ଅଜଣା ତଥା ରୋଚକ କଥା। ହିନ୍ଦୁ ଧର୍ମର ପ୍ରକୃତ ନାମ ହିନ୍ଦୁ ଧର୍ମ ନୁହଁ, ବରଂ ଏହା ପ୍ରକୃତରେ ସନାତନ ଧର୍ମ। ସନାତନ ଅର୍ଥାତ୍ ଅନନ୍ତ, ଚିରଞ୍ଜୀବ। ତେଣୁ ସନାତନ ଧର୍ମ ହିଁ ଗୋଟିଏ ପ୍ରକୃତ ଧର୍ମ, ଯାହାକି ଚିରଞ୍ଜୀବ ଓ ଅନନ୍ତ। ତେବେ ହିମାଳୟ ପର୍ବତଠାରୁ ଆରମ୍ଭ ହୋଇ ଇନ୍ଦୁ ମହାସାଗର ଯାଏଁ ଏହି ଜାଗାଟି ବ୍ୟାପିଥିବାରୁ ହିମାଳୟର ପ୍ରଥମ ଅକ୍ଷର ଓ ଇନ୍ଦୁର ଦ୍ୱିତୀୟ ଅକ୍ଷରକୁ ମିଶାଇ ଏହି ଜାଗାରେ ବାସ କରୁଥିବା ଲୋକଙ୍କୁ ହିନ୍ଦୁ ତଥା ଏହି ଜାଗାକୁ ହିନ୍ଦୁସ୍ଥାନ ବୋଲି କୁହାଯାଇଥିଲା। ତେବେ ହିନ୍ଦୁ ଧର୍ମ ବିଷୟରେ ଆଉ ଏକ ରୋଚକ କଥାଟି ହେଲା, ଅନ୍ୟ ସମସ୍ତ ଧର୍ମ କେହି ନା କେହି ମଣିଷ ଦ୍ୱାରା ଆରମ୍ଭ ହୋଇଥିବ, ମାତ୍ର ହିନ୍ଦୁ ଧର୍ମ କ୍ଷେତ୍ରରେ ସେପରି କୌଣସି ପ୍ରମାଣ ନାହିଁ। ହିନ୍ଦୁ ଧର୍ମ କାହା ଦ୍ୱାରା କେବେ ଆରମ୍ଭ ହୋଇଥିଲା, ସେ ନେଇ କୌଣସି ମଧ୍ୟ ପ୍ରମାଣ ନାହିଁ। ଏହି କଥାଟି ଗୋଟିଏ ହିଁ ଧର୍ମ ସନାତନ ଧର୍ମର ପ୍ରମାଣକୁ ଆହୁରି ମଜବୁତ କରୁଅଛି। ତେବେ ଯଦି ମାନବ ସଭ୍ୟତାର ଆରମ୍ଭରୁ କୌଣସି ଧର୍ମ ରହିଥାଏ, ତାହା ହେଲା ସନାତନ ଧର୍ମ, ବୈଦିକ ଧର୍ମ, ବୈଦିକ ସଂସ୍କୃତି। ଏହା ହିଁ ଗୋଟିଏ ମାତ୍ର ପ୍ରକୃତ ସତ୍ୟ। ତେବେ କ'ଣ ଆପଣମାନେ ଜାଣନ୍ତି କି ହିନ୍ଦୁ ଧର୍ମ ଏଭଳି ଏକ ଧର୍ମ ଯାହାକୁ କେବେ କୌଣସି ଲୋକକୁ ବାଧ୍ୟତାମୂଳକ ଭାବେ ଗ୍ରହଣ କରିବାକୁ କୁହାଯାଇ ନାହିଁ? ଯିଏ ଯେତେବେଳେ ଚାହିଁବ ହିନ୍ଦୁ ଧର୍ମ ଗ୍ରହଣ କରିପାରିବ, ଅଥବା ଯେକୌଣସି ଧର୍ମରେ ଥାଇ ମଧ୍ୟ ହିନ୍ଦୁ ଧର୍ମର ନିୟମ ପାଳନ କରିପାରିବ। ତେବେ ହିନ୍ଦୁ ଧର୍ମରେ ଥିବା ଚାରୋଟି ବେଦ ଯଜୁ, ଋକ୍, ଶ୍ୟାମ ଓ ଅଥର୍ବ, ଏହି ସମସ୍ତଙ୍କର ନିଜ ନିଜର ମହାନତା ତଥା ପ୍ରାଧାନ୍ୟ ରହିଛି। କିନ୍ତୁ ଏଠାରେ ଅଜଣା କଥାଟି ହେଲା, ପୃଥିବୀରେ ସମସ୍ତ ପୁସ୍ତକ ତଥା ପୁରାଣ ଲିଖନୀ ଠାରୁ ହିନ୍ଦୁ ଧର୍ମର ବେଦ ସବୁଠାରୁ ପୁରୁଣା ଅଟେ। ପୃଥିବୀରେ ବେଦ ପୂର୍ବରୁ କୌଣସି ଲେଖା କେବେ ଲେଖାଯାଇନଥିଲା। ତେବେ କେତେ ପ୍ରକାର ଫଳପ୍ରଦ ପ୍ରାଥମିକ ଚିକିତ୍ସା ଠାରୁ ଆରମ୍ଭ କରି ଚିରସ୍ଥାୟୀ ଚିକିତ୍ସା ପର୍ଯ୍ୟନ୍ତ ଅଥର୍ବ ବେଦରେ ବର୍ଣ୍ଣିତ। ତେବେ ଏବେ ଚାଲନ୍ତୁ ବିଳମ୍ବ ନ କରି ଆଗକୁ ବଢ଼ିବା ଓ ଜାଣିବା 33 କୋଟି ଦେବଙ୍କ ବିଷୟରେ। ଭିଡ଼ିଓଟିର ଏହି ପାର୍ଟଟିକୁ ବିଲକୁଲ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ତେବେ ଏଠାରେ 33 କୋଟି ଅର୍ଥ 33 ଉଚ୍ଚ କୋଟିର ଦେବ। ଏଠାରେ ଦେବ ଅର୍ଥ ଦିବ୍ୟ, ଅର୍ଥାତ୍ 33 କୋଟି ଏଭଳି ଉଚ୍ଚ କୋଟିର ଦିବ୍ୟ ପଦାର୍ଥ ଯାହାଦ୍ୱାରା ଏ ସାରା ସଂସାର ଚାଲିଛି। ମାତ୍ର ଅନ୍ୟ ଭାଷାରେ ବେଦର ଅନୁବାଦ ସମୟରେ 33 କୋଟିକୁ ଭୁଲବଶତଃ 33 କୋଟି ସଂଖ୍ୟା ବୋଲି ବୁଝିବାର ଭୁଲ ଯୋଗୁଁ ହିଁ ଆଜି ଏହି କଥାର ସତ୍ୟତା ସମ୍ପର୍କରେ ସମସ୍ତେ ଅଜଣା। 33 ଉଚ୍ଚ କୋଟିର ଦିବ୍ୟ ପଦାର୍ଥଙ୍କ ମଧ୍ୟରୁ ପ୍ରଥମେ ହେଉଛନ୍ତି ଆଠଟି ବସୁ। ସେମାନେ ହେଲେ ପବନ, ପୃଥିବୀ, ଅନ୍ତରିକ୍ଷ, ଜଳ ଓ ଅଗ୍ନି, ଯାହାକୁ ଆମେ ପଞ୍ଚଭୂତରେ ମଧ୍ୟ ସାମିଲ କରିଥାଉ, ଓ ଏହାପରେ ସୂର୍ଯ୍ୟ, ଚନ୍ଦ୍ରମା ଓ ଧ୍ରୁବ ବା ନକ୍ଷତ୍ର। ତେବେ ଏହି ଆଠଟି ବସୁଙ୍କ ଯୋଗୁଁ ହିଁ ଆଜି ସଂସାର ବସିଛି, ଆଜି ସଂସାର ଚାଲିଛି। ତେବେ ଏହାପରେ ହେଉଛନ୍ତି 11ଟି ରୁଦ୍ର, ଅର୍ଥାତ୍ ଏମାନେ ରୋଦନ ବା କାନ୍ଦ ସୃଷ୍ଟି କରିଥାନ୍ତି ବୋଲି ଏମାନଙ୍କୁ ରୁଦ୍ର ବୋଲି କୁହାଯାଇଥାଏ। ତେବେ ଏହି 11ଟି ରୁଦ୍ର ମନୁଷ୍ୟ ଶରୀର ମଧ୍ୟରେ ହିଁ ଥାଆନ୍ତି ଓ ମନୁଷ୍ୟକୁ ଜୀବନ୍ତ ରଖିଥାନ୍ତି। ତେବେ ଏହି 11ଟି ରୁଦ୍ରମାନଙ୍କ ମଧ୍ୟରେ ପ୍ରାଣ, ଆପାନ, ବ୍ୟାନ, ସମାନ ଓ ଉଦାନ, ଏମାନେ ହେଲେ ପାଞ୍ଚଟି ପ୍ରାଣ, ଓ ନାଗ, କୁର୍ମ, କିର୍କଲ, ଦେବଦତ୍ତ, ଧନଞ୍ଜୟ, ଏମାନେ ହେଲେ ପାଞ୍ଚଟି ଉପପ୍ରାଣ, ଓ 11ରେ ହେଲେ ଜୀବାତ୍ମା। ତେବେ ଯେତେବେଳେ ଏହି 11ଟି ରୁଦ୍ର ମନୁଷ୍ୟ ଶରୀର ମଧ୍ୟରୁ ବାହାରି ଯାଆନ୍ତି, ମନୁଷ୍ୟକୁ ମୃତ ବୋଲି କୁହାଯାଇଥାଏ ଓ ଏହାପରେ ଆଖପାଖରେ ରୋଦନ ସୃଷ୍ଟି ହୋଇଥାଏ, ଅର୍ଥାତ୍ ସମ୍ପର୍କୀୟମାନଙ୍କ ଠାରେ କାନ୍ଦ ସୃଷ୍ଟି ହୋଇଥାଏ। 11 ଓ 8 ହେଲେ 19। ଏହାପରେ ହେଉଛନ୍ତି 12ଟି ଆଦିତ୍ୟ, ଅର୍ଥାତ୍ ସମୟ, ଅର୍ଥାତ୍ ସନାତନ ଧର୍ମରେ ଯେଉଁ 12ଟି ମାସ ରହିଅଛି, ଏହା ହିଁ ଆଦିତ୍ୟ, ଅର୍ଥାତ୍ ଏମାନେ ହରଣ କରିଚାଲନ୍ତି। ତେବେ ଏହା ହେଲେ 31ଟି ଅବ୍ୟୟ ଓ ଏହାପରେ ହେଉଛନ୍ତି ଦୁଇଟି ଅଶ୍ୱିନୀ କୁମାର। ସେମାନେ ହେଲେ ଇନ୍ଦ୍ର ଓ ଯଜ୍ଞ ଅର୍ଥାତ୍ ପ୍ରଜାପତି। ତେବେ ଇନ୍ଦ୍ର ଅର୍ଥାତ୍ ବିଜୁଳି, ଯାହା ବିନା ଜୀବନ ଅସମ୍ଭବ। ଆଜି ଯାହାକୁ ଆମେ ଇଲେକ୍ଟ୍ରିସିଟି ବୋଲି କହୁଛେ ତାହା ହିଁ। ଏବଂ ପ୍ରଜାପତି ଅର୍ଥାତ୍ ଯାହା ଯୋଗୁଁ ବାୟୁ, ବୃଷ୍ଟି, ଜଳ ଓ ଶିଳ୍ପଶାସ୍ତ୍ରରେ ଉନ୍ନତି ହୁଏ। ତେବେ ଏହା ହେଲା 33 କୋଟି ଅର୍ଥାତ୍ 33 ଉଚ୍ଚ କୋଟିର ଦିବ୍ୟ ପଦାର୍ଥ, ଯାହା ଯୋଗୁଁ ଆଜି ସଂସାର ବସିଛି ଓ ସଂସାର ଚାଲିବା ସମ୍ଭବ ହୋଇଛି। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଉ ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।